କୁହନ୍ତୁ ଚାଲା ବହୁତ ହାଡ଼ ଲାଗୁଛି ଚୁଡ଼ା। ହ୍ୟାଲୋ ଭାଇ ନମସ୍କାର, ଭାଇ ଭଉଣୀ ମାନେ ଯେଉଁମାନେ ଦେଖୁଛ ଆପଣମାନଙ୍କୁ ନମସ୍କାର, ୱେଲକମ୍ କରୁଛି ଆମର ଗୋଟେ ଅନ୍ଧାରିଆ ଫେସ୍ ବ୍ଲଗ୍କୁ। ତ ଏଇନା ଆମର ଆଳୁ କାଟିକି ରୋଷେଇ ଚାଲିବ, ଦେଖିପାରୁଥିବ ଏଠି ଦେଖିପାରୁଥିବ ଆମର ଆଳୁ କାଟା ଚାଲିଛି। କେଡ଼େ କେଡ଼େ ପିସ୍ କରିବି ଏଡି କର ପିସ୍ ଦେଖି ତ ଆଳୁ କାଟା ଚାଲିଛି। ଆମର ଯିଏ କାଟୁଛି ତାଙ୍କ ମୁହଁଟା ଟିକେ ଦେଖିଦେଇ ତ ଶୁକୁର ମୁହଁଟା ଆମର ଆହା କାଟି ଚାଲିଛି। ଫ୍ରେଶ୍ ଜିନିଷଟା କାଟି ସାଲାଟା ଆମର ରାନ୍ଧୁଛି। साला सीधे गामछा करे की रांधुची ଆଉ କିଟା ज्यादा बात ना रोटी କରିବା ଲାଗି କୋନ ଛାଇଆଟା ଦଉଚି କିଛି ଦେଖା ଯାଉନି। ନା ନା ଅଟା ଦେଖା ଯାଉନି, ଏଟା ବନ୍ଦାରେ ବୋଲେ ଶର୍ଟ ପିନ୍ଦ ବାଟି। यस हेलो गाइस କୁହ କଣ କହୁଛ? ଆମେ ବେଶୀ ବେଶୀ ରୁଟି ଖାଇବା, ଆମର କିରା କଲା ଦେଖ କେମିତି ସାଲା ଅଷ୍ଟକିରା କରୁଛି। ଦେଖ ହସି ହସି ଆମର କରାହଉଛି ଅଷ୍ଟକିଲା। ଏଇ ଅଷ୍ଟକିଳାକୁ ପୁଣି ଆମେ ନିଜେ ଖାଇବୁ ପାଟିରେ, ଏଟାକୁ ସିଏ କରିଦଉଛି ରୁଟି କି ଅଷ୍ଟକିଳା। ଦେଖ ଟୁକୁଲି ଏତିକିରେ କହୁଛି, ପୁଣି ରୁଟି ତିଆରିଲା ତୁଣ ତିଆରିଲା ବେଳକୁ ମୁଁ ପୁଣି ତମକୁ ଦେଖ ତମ ପଞ୍ଚାୟତରେ କିଏ କାଟିଥିଲା କି ନାହିଁ? ଦେଖ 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 ଆମର କୋବି କାଟୁ କାଟୁ ଛୁରୀ ଭାଙ୍ଗି ଗଲା। ମୋଟୁ କାଳିଆ ରାଗି ଗଲା लो, ଏଇନା ପିଢି ପକେଇଥିଲା ନା ଆମକୁ। କାଟୁ କାଟୁ ହାତ ବି ଏଇନା ଛିଡି ଯାଏ। ଜୀବନ ରକ୍ଷା ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷା ନାହିଁ, ବାହାରି ପଡିଛି ନା ଦିଅ ପୁରେଇ ଦେଲେ ପଇବ ତ କାହିଁ ପକଉଥିବ ନା। ମୋଟୁ ଆମର ନଗେଇ ପାଇଲେନି, ଛୋଟିଆ ଭାଙ୍ଗି ଦେଇଛି। ଆଜି ରୋଷେଇ ବନ୍ଦ ଶଳା ମୁଣ୍ଡ ଉପାସରେ। ତାକୁ କୁହା ହେଇଥିଲା ପଣ୍ଠି ଗୋଟେ ଆଣିବୁ ନାହିଁ। ଏଇଭଳିଆ କାଟା କାଟେ ଆଧା ଅଷ୍ଟକିଳାଟା ଜାଣିଛି କାଟି ଆଉ ଅଷ୍ଟକିଳାରେ କେ ମୁଇଁ ଭାବିଲି ଜାଣିଛି ବୋଧେ କାଟି କି ହବ। ଛିଡି ଯାଉଥିଲା, କଣ କରିବା, ଛିଡିଲାନି ଆଉ ଆମେ କିରା କରିବା ନାଇଁ। ଛିଡି ଯାଉଥିଲା ବୋଲେ ଏକା ତରକାରୀ ତୋର ରକରାଡିଆ ନା କାଟା ହଉଛି ପୁଣି ଆଉ। ହାତରେ ବୁଝିଣି ହାତରେ ଖାଉଥିଲା, ଏନା ଡେବ୍ରି ହାତରେ ଖାଉଛି। ଦୀପଦ ଦୀପଦ ବେଶୀ ନାହିଁ, ଦୀପଦ କୁହନ୍ତୁ ବହୁତ ହାଡ଼ ଲାଗୁଛି ଚୁଡ଼ା। ଚୁଡ଼ା ଦେଖୁଛି, ଚୁଡ଼ା ଖାଇ ଖାଇକି ତାର ହେଇଗଲା ବଡ ବଡ। ତେରି ଗଲି ସେ मेरा जिंदगी ମୋ ଫେସ୍। ଏଇନା ସାଙ୍ଗେ ସାଙ୍ଗେ ଗାଧେଇକିନା ଚୁଟିକି ପୁରା ସେଟ୍ କରିକିନା ହିରୋ।